ହାଏ ଏଭ୍ରିୱାନ୍, ମୁଁ ଗୋପାଳ। ଆପଣ ଦେଖୁଛନ୍ତି ମାଇ ଇଂଲିଶ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ଆମେ ପଢ଼ିବାକୁ ଯାଉଛେ have, ହାଜ୍ ଏବଂ ହାଡ୍ର କିଭଳି ଭାବେ ଏଠି ବାକ୍ୟକୁ ୟୁଜ୍ କରାଯିବ ବା ଭର୍ବ ଏଠି କ'ଣ ଲାଗିବ, ହାଭ୍ର ମେନ୍ ଭର୍ବ କ'ଣ ଲାଗିବ ଏବଂ ହାଜ୍ର ମେନ୍ ଭର୍ବ କ'ଣ ଲାଗିବ, ତା ସହିତ ହାଡ୍ର ମେନ୍ ଭର୍ବ କ'ଣ ଲାଗିବ। ଯଦି ଏଠି have ଥିବ ତ କ'ଣ ଲଗାଇ ପାରିବେ ବା କ'ଣ ଥିଲେ ଆପଣ have ଲଗାଇ ପାରିବେ। ଦେଖନ୍ତୁ, ଏଠି ଜାଣି ରଖିବା ଦରକାର, I ଥିଲେ ଆପଣ have ଲଗାଇ ପାରିବେ, we ଥିଲେ ଆପଣ have ଲଗାଇ ପାରିବେ, you ଥିଲେ ଆପଣ have ଲଗାଇ ପାରିବେ, ଆଉ ତା ସହ ଦେ ଥିଲେ ଆପଣ have ଲଗାଇ ପାରିବେ। I have a pen, ମୋର ଇଏ ହେଉଛି ଏକ୍ଜାମ୍ପଲ୍। ତ ସେଭଳି ଭାବେ ଯେତେବେଳେ we ଥିବ, we ମାନେ ଆମ୍ଭର ବା ଆମର, ଏଠି ଲଗାଇ ପାରିବେ। ସେଇ we have a pen, ଆମର ଗୋଟିଏ ପେନ୍ ଅଛି। You have a pen, ତୁମର ଗୋଟିଏ ପେନ୍ ଅଛି। ଦେ have, ସେମାନଙ୍କର ଗୋଟିଏ ପେନ୍ ଅଛି। ଏଭଳି ଭାବେ I, we, you, ଦେ ଲଗାଇ ପାରିବେ। ତ ଆପଣ ଜାଣି ରଖିବା ଦରକାର, have କେଉଁଠି ଲଗାଇ ପାରିବେ। ଯାହା ଆପଣଙ୍କ ପାଖରେ ଅଛି, ଯେ ଆପଣଙ୍କ ପାଖରେ ଗୋଟିଏ ଜିନିଷ ଅଛି, ଯାହା ଆପଣଙ୍କ ପାଖରେ ଗୋଟିଏ ଜିନିଷ ଅଛି, ଯେଭଳି ଭାବେ ଆପଣଙ୍କ ପାଖରେ ପେନ୍ ଅଛି, ତ ସେଇ ଜାଗାରେ ଆପଣ have ଲଗାଇ ପାରିବେ। ତ ଆପଣଙ୍କ ଜାଗାରେ ଯେଉଁ ଜିନିଷଟି ଅଛି ସେଇଠି ବା have ଲଗାଇ ପାରିବେ। ଆପଣଙ୍କ ପାଖରେ ଗୋଟିଏ ଗାଡ଼ି ଥାଏ ଅଛି, ତ you have a car। ଆପଣଙ୍କ ପାଖରେ ଗୋଟେ କାର୍ ଅଛି, suppose you have a car। ଆପଣଙ୍କ ପାଖରେ ଯାହା ଅଛି ଏଠି have use କରିପାରିବେ। ତ ସେଇଭଳି ଭାବେ have କଥା ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ ବା ଜାଣିଲେ। ତ ଏଠି ହାଜ୍ ଗୋଟିଏ ଆସିଲା, ତ ହାଜ୍ରେ ଏଠି ମେନ୍ ଭର୍ବ କ'ଣ ରହିବ? ଦେଖନ୍ତୁ, ଏଠି ହାଭ୍ର ମେନ୍ ଭର୍ବ ଆମର ଥିଲା I ଥିଲା, we ଥିଲା, you ଥିଲା ଆଉ ଦେ ଥିଲା। ତ ଏଠି ହାଜ୍ ଯେତେବେଳେ ଆସିଯାଉଛି, ତ ଆମର ମେନ୍ ଭର୍ବ ରହିଲା ହି ରହିବ, ସି ରହିବ, ଇଟ୍ ରହିବ ଆଉ ନେମ୍ ରହିବ। ହିର ଅର୍ଥ ଦେଖନ୍ତୁ, ହି ଅର୍ଥ ତାର ଗୋଟିଏ ବା ହି ଯିଏ, he has a car, ତାଙ୍କର ତାର ଗୋଟିଏ କାର୍ ଅଛି, ହି ଲାଗିବ। ହାଜ୍, ସିର ଅର୍ଥ ଏଠି ସ୍ତ୍ରୀଲିଙ୍ଗକୁ ବୁଝାଉଥିଲେ ସି ଲାଗିବ। She has a car, ଗୋଟିଏ ସ୍ତ୍ରୀ ଲୋକର କାର୍ ଅଛି ବା ଏଠି ସି ଲାଗିବ, ଏଠି ସ୍ତ୍ରୀ ଲୋକ। ଇଟ୍ ଲାଗିବ। ଦେଖନ୍ତୁ, ମେନ୍ ଭର୍ବ ହାଜ୍ରେ ଇଟ୍ ଲାଗିବ। ନେମ୍, ନେମ୍ ସପୋଜ ରୀତା, ନିତା, ଅନିତା, ଏସବୁ ଜାଗାରେ Anita has a car, ଅନିତାର ଗୋଟିଏ କାର୍ ଅଛି। Rajesh has a car। ଏଭଳି ଭାବେ ତାକୁ ମେନ୍ ଭର୍ବ ସହ ଲଗାଇ ପାରି ବାକ୍ୟ ଗଠନ କରିପାରିବେ ବା ଟ୍ରାନ୍ସଲେସନ୍ କରିପାରିବେ। ତ ସେଇଭଳି ଭାବେ ହାଡ୍, ଆମେ ହାଡ୍କୁ ଆମେ କିଭଳି ଭାବେ ବା ହାଡ୍ର ମେନ୍ ଭର୍ବ କ'ଣ ରହିବ? ଦେଖନ୍ତୁ, ଆପଣ ଜାଣିଲେ have ଜାଣିଲେ, ହାଜ୍ ଜାଣିଲେ, ସେଇଭଳି ଭାବେ ହାଡ୍, ଏଭଳି ଭାବେ ହାଡ୍କୁ ଆମେ କିଭଳି ବ୍ୟବହାର କରିପାରିବା? ହାଡ୍ ମାନେ ଅତୀତ, ଅତୀତରେ ଯାହା ଆପଣଙ୍କର ଥିଲା, ଏଭଳି ଏଠି ସେ ଆପଣ ହାଡ୍ ୟୁଜ୍ କରିପାରିବେ। ଥିଲା, ଥିଲା। ଦେଖନ୍ତୁ, ହାଡ୍ର ମେନ୍ ଭର୍ବ ରହିବ I, you, we, they, she, he, she, it, name। ତ they had a car, ସେମାନଙ୍କର ଗୋଟିଏ କାର୍ ଥିଲା। ସେଭଳି ଭାବେ I had a car, ମୋର ଗୋଟିଏ କାର୍ ଥିଲା। ତ ଆପଣ ଇଏ ହେଉଛି ଅତୀତକୁ ବୁଝାଉଛି। ହାଡ୍ର ଅର୍ଥ ଅତୀତକୁ ବୁଝାଉଛି, ଯେତେବେଳେ ଆପଣଙ୍କର ଗୋଟିଏ ବର୍ତ୍ତମାନ କାର୍ ନାହିଁ କିନ୍ତୁ ଅତୀତରେ ଥିଲା। I had a car, ମୋର ଗୋଟିଏ କାର୍ ଥିଲା କିନ୍ତୁ ବର୍ତ୍ତମାନ ନାହିଁ। ଯଦି ବର୍ତ୍ତମାନକୁ ବୁଝେଇବେ, I have ଲଗେଇକି ଏଠି ବର୍ତ୍ତମାନକୁ ବୁଝେଇବେ। ତ ଠିକ୍ ଅଛି, ଜାଣିପାରିଲେ have ଏବଂ ହାଡ୍ ଭିତରେ ଡିଫରେଣ୍ଟ। ଦେଖନ୍ତୁ, ମୋର ଗୋଟିଏ କାର୍ ଥିଲା, I had a car, ଆଉ ମୋର ଗୋଟିଏ କାର୍ ଅଛି, I have a car। ତ ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ବୁଝିଥିବେ have, ହାଜ୍ ଏବଂ ହାଡ୍ର ମେନ୍ ଭର୍ବ କ'ଣ ଲାଗିବ ଆଉ କେଉଁ କେଉଁ ଜାଗାରେ ୟୁଜ୍ କରାହେବ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ।